ଥରେ ଜଣେ ମହାରାଜା ଗୋଟିଏ ନୂଆ ପ୍ରକାରର ପ୍ରଦର୍ଶନୀ ଆୟୋଜନ କଲେ। ସେ କଳା, ସ୍ଥାପତ୍ୟ, ସଙ୍ଗୀତ, ବିଜ୍ଞାନ ଓ ସବୁର ପ୍ରେମିକ ଥିଲେ। ସେ ପ୍ରଦର୍ଶନୀରେ ସବୁ ପ୍ରକାର ଓ ସବୁ ଶ୍ରେଣୀର ବସ୍ତୁ ରଖାଇଲେ। ପ୍ରଦର୍ଶନୀ ସମସ୍ତଙ୍କ ପାଇଁ ଖୋଲା ଥିଲା। କୌଣସି ପ୍ରବେଶ ଚାନ୍ଦା ଦେବାକୁ ପଡ଼ୁନଥିଲା। ରାଜା ଆହୁରି ଏକ ବିଚିତ୍ର ଘୋଷଣା କରିଥିଲେ, ଲୋକମାନେ କେବଳ ମାଗଣାରେ ପ୍ରଦର୍ଶନୀ ଦେଖିବେ ନାହିଁ, କିନ୍ତୁ ଯେଉଁ ବସ୍ତୁ ପ୍ରତି ସେମାନଙ୍କର ଆଗ୍ରହ ହେବ ତାହା ଘରକୁ ମଧ୍ୟ ନେଇପାରିବେ। ସ୍ୱାଭାବିକ ଭାବରେ ପୁରୁଷ, ସ୍ତ୍ରୀ ଓ ପିଲାମାନଙ୍କର ଭିଡ଼ ଜମିଲା। ସେମାନେ ଲୋଭରେ ଯେତେ ଇଚ୍ଛା ସେତେ ଜିନିଷ ନେଇଯାଉଥିଲେ। ଲୋକମାନଙ୍କୁ ଖୁସିରେ ଯା ଆସ କରୁଥିବାର ଦେଖି ରାଜା ଖୁବ୍ ଆନନ୍ଦିତ ହେଉଥିଲେ। ହଠାତ୍ ତାଙ୍କ ଆଖି ଜଣେ ଯୁବତୀ ଉପରେ ପଡ଼ିଲା। ସେ ଅତି ଧୈର୍ଯ୍ୟର ସହିତ ପ୍ରଦର୍ଶନୀ ସାରା ବୁଲି ଦେଖିଲା, କିନ୍ତୁ ହାତରେ କିଛି ନ ଧରି ଫେରିବାକୁ ବାହାରିଲା। ତଥାପି ସେ ଖୁବ୍ ଖୁସି ଓ ଶାନ୍ତ ମନେ ହେଉଥିଲା। ରାଜା ତା ପାଖକୁ ଯାଇ ଧୀର ଭାବରେ ପଚାରିଲେ, ଯୁବତୀ, ଏହା କିପରି କଥା? ଯେକୌଣସି ବସ୍ତୁ ତୁମକୁ ଆକର୍ଷିତ କଲା ନାହିଁ? ତୁମକୁ ଏ ପ୍ରଦର୍ଶନୀ ଭଲ ଲାଗିଲା ତ? ଏହା ତୁମର ରୁଚି ମୁତାବକ ହୋଇନାହିଁ କି? ମୁଁ ଜାଣିପାରେ କି? ଯୁବତୀ ହସି ହସି କିନ୍ତୁ ଦୃଢ଼ ଭାବରେ କହିଲେ, ମହାରାଜ, ପ୍ରଦର୍ଶନୀ ପ୍ରକୃତରେ ଭାରି ବଢ଼ିଆ ହୋଇଛି। ଏତେ ପ୍ରକାର ଜିନିଷର ଆଉ ଭଲ ପ୍ରଦର୍ଶନୀ ହୋଇପାରିବ ନାହିଁ। ଏଗୁଡ଼ିକ ପ୍ରକୃତରେ ଭାରି ସୁନ୍ଦର। ରାଜା ପଚାରିଲେ, ତେବେ ତୁମେ ପ୍ରଦର୍ଶନୀରୁ ଅନ୍ତତଃ ଗୋଟିଏ ବା ଦୁଇଟି ଜିନିଷ କାହିଁକି ନେଉନାହଁ? ଯୁବତୀ ଉତ୍ତର ଦେଲେ, ରାଜନ, ମଣିଷର କାମନାର ଶେଷ କେଉଁଠି ଅଛି? ମୋର କିଛି ଦରକାର ନାହିଁ। ରାଜା କହିଲେ, ଯୁବତୀ, ତୁମେ ଯାହା ମାଗୁଛ ମାଗ, ତାହା ତୁମର ହେବ। ଯୁବତୀ ଲାଜରେ ହସି ହସି କହିଲେ, ମୋର ଇଚ୍ଛା ବିସ୍ମୟକର ହେଲେ ବି ଆପଣ ନିଜର କଥା ରଖିବେ କି? ରାଜା ଉତ୍ତର ଦେଲେ, ନିଶ୍ଚୟ। ଯୁବତୀ କହିଲେ, ତାହେଲେ ମୁଁ କେବଳ ଆପଣଙ୍କୁ ଚାହେଁ। ରାଜା ନିଜର କଥା ଅନୁସାରେ ତାଙ୍କୁ ବିବାହ କଲେ। ଏବେ ରାଜାଙ୍କର ରାଣୀ ଭାବରେ ସମ୍ପୂର୍ଣ୍ଣ ପ୍ରଦର୍ଶନୀଟି ରାଣୀଙ୍କର ହୋଇଗଲା। ଏହି ଗପଟିର ଅନ୍ତରାର୍ଥ କ'ଣ? ଅସୀମ ପ୍ରକାର ଏହି ସୁନ୍ଦର ଜଗତ ହେଉଛି ପ୍ରଦର୍ଶନୀ। ଭଗବାନ ହେଉଛନ୍ତି ରାଜା ଓ ଏହି ପ୍ରଦର୍ଶନୀର ମାଲିକ। ପୃଥିବୀର ଲୋକମାନେ ଏହା ଭିତରେ ମାଗଣାରେ ପ୍ରବେଶ କରିପାରିବେ ଏବଂ ଯେତେ ଇଚ୍ଛା ସେତେ ବସ୍ତୁ ନେଇପାରିବେ ଓ ଉପଭୋଗ କରିପାରିବେ। କିନ୍ତୁ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନଙ୍କର ଏହି ସଂସାରର ବସ୍ତୁ ପାଇଁ କାମନା ନାହିଁ। ସେମାନେ କେବଳ ସ୍ରଷ୍ଟାଙ୍କ ପାଇଁ କାମନା କରନ୍ତି। ଏହି ଗପର ଯୁବତୀ ଏହିପରି ଦୁର୍ଲଭ ଆତ୍ମାଙ୍କ ପ୍ରତୀକ। ଜୟ ସାଇରାମ।